ପାନର ବ୍ୟବହାର ଅନେକ କ୍ଷେତ୍ରରେ ହୋଇଥାଏ। ପାନ ବିନା ପୂଜା କାର୍ଯ୍ୟ ଅସମ୍ପୂର୍ଣ୍ଣ। ଖାଦ୍ୟ ଖାଇବା ପରେ ପାନ ଖାଇବାର ଆମ ଭାରତୀୟ ସଂସ୍କୃତିରେ ବହୁ ପୂର୍ବରୁ ପ୍ରଚଳିତ ହୋଇଆସୁଛି। ଏବେ ବି ଅନେକ ଲୋକଙ୍କର ଖାଦ୍ୟ ଖାଇବା ପରେ ପାନ ଖାଇବାର ଅଭ୍ୟାସ ରହିଛି। କୁଣିଆ ଘରକୁ ଆସିଲେ ଚା ପାଣି ସହ ପାନ ଦେବାର ପରମ୍ପରା ଅନେକ ଓଡ଼ିଆ ଘରେ ରହିଛି। ପାନର ବ୍ୟବହାରକୁ ନେଇ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ବିବାହ ପୂଜା ପର୍ବାଣି ଭଳି ସବୁ ଶୁଭ କାର୍ଯ୍ୟରେ ପାନର ବ୍ୟବହାର ହୋଇଥାଏ। ଏହା ଛଡ଼ା ପାନପତ୍ରରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଥାଏ। ପାନପତ୍ର ରସ ସେବନ କରିବା ଦ୍ୱାରା ଗଳା କୁଣ୍ଡାଇ ହେବା ଓ କାଶ ରୋଗରୁ ଉପଶମ ମିଳିଥାଏ। ପାନପତ୍ରରୁ ଅନେକ ଔଷଧୀୟ ତିଆରି ହୋଇଥାଏ। କେଶ ତେଲରେ ମଧ୍ୟ ପାନପତ୍ର ବ୍ୟବହାର ହୋଇଥାଏ। ପାନପତ୍ରରେ ରୂପୀକୁ ହ୍ରାସ କରିବାର ଗୁଣ ରହିଥାଏ। କୁଣ୍ଡିଆ ଭଳି ରୋଗ ହୋଇଥିଲେ ସେଥିରେ ପାନପତ୍ରର ପେଷ୍ଟ ଲଗାନ୍ତୁ, ଦେଖିବେ ନିଶ୍ଚୟ ଲାଘବ ମିଳିବ। ପାନପତ୍ରରେ ଜୀବାଣୁ ପ୍ରତିରୋଧକ ଗୁଣ ରହିଥାଏ। ଏହାକୁ ଚୋବାଇବା ଦ୍ୱାରା ମୁଖର ବିଭିନ୍ନ ରୋଗରୁ ଉପଶମ ମିଳିଥାଏ। କ୍ୟାଭିଟିସ୍ ଓ ମାଢି ରୋଗ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଖାଦ୍ୟ ହଜମ କ୍ରିୟାରେ ମଧ୍ୟ ପାନପତ୍ର ସାହାଯ୍ୟ କରିଥାଏ। ପାନକୁ ଯଦି ପ୍ରତିଦିନ ଖାଇବେ ତେବେ ଅନେକ ରୋଗରୁ ଉପଶମ ମିଳିଥାଏ। ତେଣୁ ପ୍ରତିଦିନ ଖାଇସାରିବା ପରେ ପାନ ସେବନ କରିବା ଜରୁରୀ ଅଟେ। ଏହାଦ୍ୱାରା ଶରୀରରେ କଫଜନିତ ସମସ୍ତ ରୋଗ ଭଲ ହୋଇଥାଏ।